ଭଳିଆ ମାନେ ମୋ ମୋର ଡେଟ୍ ଅଫ୍ ବାର୍ଥ ଯେତେ ତାଙ୍କର ବି ସେତିକି, ମୁଁ ସେ ତାଙ୍କ ଖୁଡ଼ି, କିନ୍ତୁ ସେ ମୋତେ ସବୁବେଳେ ସାଙ୍ଗ ଭଳିଆ ବି ଦେଖନ୍ତି, ସବୁ କଥା କହିବେ, ଖୁଡ଼ି ଏଇଟା କି ସେଇଟା, ଯେତେବେଳେ ଆସିବେ ବାହାରୁ, ଖୁଡ଼ି ଏଇଟା ମୋର ଟିକି ପୋଡ଼ା ଅଛି ଗୋଟେ ଛୋଟଟା, ତା ପାଇଁ ଚାହା ଆଣିଥିବେ, ଖୁଡ଼ି ଏଇଟା ରଖ, ତାର ଯତ୍ନ ନିଅ, ସିଏ ବି ଭଲ ପିଲାଟା ହେବ, ଆଉ ତାକୁ ସବୁବେଳେ ପାଠଶାଠ ପଳାଇବ, କ'ଣ ତାକୁ ଏମିତି ସବୁବେଳେ ଖାଲି ବୁଲଉଛ, ସେ ଖାଲି ଖେଳୁଛି ବୁଲୁଛି, ତା କଥା ଧ୍ୟାନ ଟିକେ ନିଅ, ଆଉ ସବୁବେଳେ ତ ଏମିତି ଭଲ କଥା କହନ୍ତି ଆଉ ସବୁ, ସେ ତ ସବୁ ଭଲ, ଯେତେବେଳେ ବି ଆସିବେ ବି ଗାଁକୁ ଆସିବେ, ସବୁ ପିଲାଙ୍କୁ ତାଙ୍କୁ ମାନେ ସବୁ ପିଲାଙ୍କୁ ଚକୋଲେଟ୍ ଫକୋଲେଟ୍ ଯାହା, ସବୁ ପିଲାଙ୍କୁ ଆଗ୍ରହ, ଯେତେ ବୁଢ଼ାବୁଢ଼ୀ ହଉ, ଯେତେ ସିଏ ଥିବେ ଜେଜେମା, ସମସ୍ତଙ୍କୁ ମିଠା ପିଠା ସବୁ ଆଣନ୍ତି, ବାଣ୍ଟନ୍ତି, ସବୁ କରନ୍ତି, ସବୁବେଳେ ତ ଆସିଲେ ଖାଲି ଏପଟକୁ, ମୁଁ ତ ଏବେ ଆସିଛି ତାଙ୍କ ଘରକୁ ଅଳ୍ପ ଦିନ ହେଲା, ତଥାପି ଯେତିକି ଦିନ ମିଶିଛି, ସେ ଆସିଲେ ମାନେ ଆଗ ସବୁବେଳେ ମାନେ ଏ ଘର ସେ ଘର, ଖାଲି ମାନେ କେଉଁଠି ଥୟ ଧରିକି ବସିବେନି, ମାନେ ମୁଁ କାଲି ଏବେ ଏଇଠି ବସିଥିଲି, ଭାବୁଥିଲି ସେମାନେ ଦି ଖେପାରେ ପଳାଇବେ ମାନେ ଛାତ ଉପରକୁ, କିଛି ଇଏ ରହୁନି, ସାଙ୍ଗେ ସାଙ୍ଗେ ଚଟକିନା ମାନେ ସେ ବାଥରୁମ୍ରୁ ବାହାରିବେ ତ ଚଟକିନା ଛାତ ଉପରକୁ, ସେ ଏପଟ ଘରକୁ ଆସିବେନି, ସେପଟ ଘରକୁ ଯିବେନି, ଯେ କେତେବେଳେ ବି ମାନେ ଘରର କବାଟ ସେ ଦେବେନି, ମାନେ ଦୁଆର ମେଲା ସେ ଦୁଆର ମେଲା ସବୁଆଡ଼େ, ବାହାରକୁ ବାହାରିଲେ ତାଙ୍କ ମୁଣ୍ଡ ସବୁବେଳେ ମନେ ପଡ଼ୁଛି।